ଗତ କିଛି ଦିନ ହେଲା ଗୋଟେ ପାର୍ଟି ଭାରତୀୟ ଜନତା ପାର୍ଟି କନଷ୍ଟାଣ୍ଟଲି ଗୋଟେ କ୍ରାଇମ୍ ଇମ୍ପ୍ରିଣ୍ଟ ଲଗାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କୁ ଲାଗୁନାହିଁ କି ପ୍ରତ୍ୟେକ କଥାରେ ଗୋଟେ ଗୋଟେ ଶାନ୍ତ ସରଳ ଏକଦମ ଭଲ ବାତାବରଣକୁ ଡେଲିବରେଟଲି ଗୋଟେ ଆଟେମ୍ପ୍ଟ ହେଉନାହିଁ କି ଯେ ମାନେ ଯେ ବାତାବରଣ ଯେମିତି ଗୋଟେ କ୍ରାଇମ୍ର ବାତାବରଣ ହିସାବରେ ପରିଲିଖିତ କରିବା ପାଇଁ ଉଦ୍ୟମ ହେଉନାହିଁ କି? ଆମେ ଆଶ୍ଚର୍ଯ୍ୟ, ଭାରତୀୟ ଜନତା ପାର୍ଟିର ନେତା ସେ କାହାକୁ କୋଉ ହିସାବରେ କ୍ରିମିନାଲ ନେକ୍ସସରେ ଇଙ୍ଗିତ କରି ତାଙ୍କୁ ମାନେ ଭରା ଭାଷଣ ମାନେ ଭରା ସଭାରେ ଆପଣ ଭାଷଣ ଦେଉଛନ୍ତି କ'ଣ ପାଇଁ? ଆପଣ କ'ଣ ଉସ୍କେଇବା ପାଇଁ ଚାହୁଁଛନ୍ତି? ଆପଣ କ'ଣ ଚାହୁଁଛନ୍ତି କି ଯେଉଁ ରାଜ୍ୟରୁ ଆପଣ ନିର୍ବାଚିତ ହୋଇଛନ୍ତି ରାଜ୍ୟସଭାକୁ ସେଇ ରାଜ୍ୟ ପରି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କରିବେ? ଯଦି ଆପଣଙ୍କର ମନରେ ଥିବ ଯେ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କରିବା ପାଇଁ ଆପଣ ଜାଣିଶୁଣିକିରି ଉଦ୍ୟମ କରିବେ, ମୋର ବିଶ୍ୱାସ ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ ଓଡ଼ିଶାର ଲୋକ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାନ୍ତି ଚାହାନ୍ତି। ଆମେ ସମସ୍ତେ ଆଉ ଥରେ ଆପଣଙ୍କ ପାଖରେ ଦୋହରାଉଛୁ ଯେ ଯେଉଁ ଇଲେକ୍ସନ କମିଶନ ହଉ ପୋଲିସ ଫୋର୍ସ ହଉ ଏ ଯେଉଁ ଘଟଣା ଭିଆଇଥିବା ଦୋଷୀକୁ ଯେତେ ଶୀଘ୍ର ହଉ ସେ ଯେତେ ପାୱାରଫୁଲ ହଉ କି ଯେତେ ଯେକୌଣସି ଲୋକ ହଉ ସେ ଲୋକକୁ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଧରାଯିବାଟା ଆମ ସମସ୍ତଙ୍କ ପାଇଁ ନିହାତି ଦରକାର। ତତ୍ ସଙ୍ଗେ ସଙ୍ଗେ ଆମେ ଅନୁରୋଧ କରିବୁ ଜଣେ ହସ୍ତରେ ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏ ରାଜ୍ୟକୁ ଜାଣି ଶୁଣିକିରି ଯେଉଁ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଚେଷ୍ଟା କରୁଛନ୍ତି ଗୋଟେ କ୍ରାଇମ୍ ଏଲିମେଣ୍ଟର ପ୍ରେଜେନ୍ସ କୁ ଜାଣି ଶୁଣିକିରି ଜାହିର କରିବା ପାଇଁ ସେଥିରୁ ସେ ଟିକେ ଡେଜିଷ୍ଟ କରନ୍ତୁ, ସେଥିରୁ ସେ ଦୂରେଇକିରି ରୁହନ୍ତୁ। କାହିଁ ଅଲ୍ଟିମେଟଲି ଯେଉଁ ଭାୟୋଲେନ୍ସକୁ ସିଏ ତୀର୍ଛା ବାଣ ମାରୁଛନ୍ତି ସେଇଟା କ୍ଷତି ରାଜ୍ୟକୁ କରିବ। ଆମର ଆଶା ରାଜ୍ୟକୁ ଭଲ ପାଉଥିବା ଲୋକ ଏପରି ଭାବେ କ୍ରାଇମ୍କୁ ଉସ୍କାନ୍ତୁ ନାହିଁ, କିମ୍ବା କୌଣସି ଆପଣଙ୍କ ହାତରେ ଏଭିଡେନ୍ସ ନଥାଇକିରି ଗୋଟେ ପଲିଟିକାଲ କଲର ଦବା ପାଇଁ ଆପଣ ଗୋଟେ ପଲିଟିକାଲ ପାର୍ଟିକୁ ଆକ୍ଷେପ କରନ୍ତୁ ନାହିଁ। ସରକାରରେ 20 ବର୍ଷ ବିଜୁ ଜନତା ଦଳ ରହିଲା, 4 ଥର ମୁଖ୍ୟମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ ଯିଏ ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱରେ ହୋମ୍ ମିନିଷ୍ଟର ସିଏ ନବୀନ ବାବୁ ରହିଲେ ବିଜୁ ଜନତା ଦଳର ମୁଖିଆ। ଗତ ପଞ୍ଚାୟତ ନିର୍ବାଚନରେ 17ରୁ ଉର୍ଦ୍ଧ୍ୱ ରାଜନୈତିକ କର୍ମୀ ଭାରତୀୟ ଜନତା ପାର୍ଟିର ତାଙ୍କର ନିର୍ମମ ହତ୍ୟା କରାଗଲା, କାହିଁକିନା ସିଏ ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ। ଓଡ଼ିଶାରେ ଯେତେ ଦୁଷ୍କର୍ମ ହେଉଛି, ଯେତେ ଗଣଦୁଷ୍କର୍ମ ହେଉଛି, ଯେତେ ନାବାଳିକା ଚାଲାଣ ହେଉଛି, ଯେତେ ବିଭିନ୍ନ ପ୍ରକାରର ଅପରାଧ ହେଉଛି, କୌଣସି ଗୋଟିଏ କେସ୍ରେ ନା ପୋଲିସ କେସ୍ ସଲ୍ଭ କରିପାରିଲା, ନା ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁଟିଏ ଖୋଲିଲେ। ତାପରେ ଇଏ ସବୁ ଉପରେ ଆପଣ କହିବେ ଯେ ଧର୍ମେନ୍ଦ୍ର ପ୍ରଧାନ କରିଦେଲେ ଓଡ଼ିଶାକୁ ହିଂସାତ୍ମକ ଷ୍ଟେଟ୍, ଏଥିରେ ଲୋକ ହସିବେ, ଆଉ କେବଳ ଜନେ ହସିବେ ଆଉ କିଛି ନାହିଁ। ଯେଉଁମାନେ ଆତଙ୍କ ସୃଷ୍ଟି କରିକି, ହିଂସା ସୃଷ୍ଟି କରିକି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି ତାଙ୍କୁ ଲୋକେ ଭର୍ସନା କରିବେ। ଲୋକେ ଜାଣିଗଲେଣି ଯେ ଏଠି କ୍ଷମତା ଲୋଭ, କ୍ଷମତା ପିପାସୁ ବିଜୁ ଜନତା ଦଳ ଭୟଭୀତ ହେଲେଣି, ନିର୍ବାଚନ ହାରିବାର ଡର ତାଙ୍କୁ ଘାରିଲାଣି, ସେ ନିର୍ବାଚନ ହାରିବା ଭୟରେ ସେ ରକ୍ତମୁଖା ହୋଇଛନ୍ତି। କେଉଁଠୁ ସୁପାରି କିଲର ଆଣିକି ମାରିଛନ୍ତି, ବମ୍ବେରୁ ଆଣିଛନ୍ତି କି କେଉଁଠୁ ଆଣିଛନ୍ତି ଆମେ ଜାଣିନାହୁଁ। କିଏ ତାଙ୍କର ଗୁଣ୍ଡା ବାହିନୀର ନେତା ସାଜିଛନ୍ତି, କିଏ ତାଙ୍କର ଯେଉଁମାନେ ହାରିବାର ଭୟ ଯାହାର ଥିବ ସେଇ ମାରିଥିବ। ମୁଖ୍ୟମନ୍ତ୍ରୀ ଟିକେ ନିଜ ଆଇନାରେ ନିଜ ମୁହଁକୁ ଚାହାନ୍ତୁ, କେତେ ରକ୍ତମୁଖା ସିଏ ହେଲେଣି ସେ ଜାଣିପାରୁନାହାନ୍ତି ବୋଧେ। ତାଙ୍କୁ ଘେରିକିରି ଯେଉଁ କୋଟେରୀ ରହିଛି ଖାଲି ୱାହୱା ୱାହୱା କରିକିରି ରଖିଛି, ସେ ନିଜକୁ ଭାବୁଥିବେ ଯେ ସିଏ ସବୁଠୁ ଭଲ ନେତା, ସ୍ୱଚ୍ଛ ନେତା, 20 ବର୍ଷ କାଳ ଓଡ଼ିଶାକୁ ଶାସନ କରୁଛନ୍ତି। କିନ୍ତୁ ଅସଲ କଥା ହେଲା ନବୀନ ବାବୁ ଟିକେ ହାତକୁ ଅନାନ୍ତୁ, ଆପଣଙ୍କ ହାତ ବିରୋଧୀଙ୍କ ରକ୍ତରେ ଲାଲ ହୋଇସାରିଲାଣି।